ବସନ୍ତ ଋତୁରେ ଆଗମନରେ ଗ୍ରୀଷ୍ମରେ ସାଥ ଦେଇଥିବା ପତ୍ର ଗୁଡ଼ାକ ଗଛର ତଳକୁ ଠେଲି ଦିଏ। ସେ ଅନୁଭୂତିଟା ମୋର ଥିଲା। ହେଲେ ଆଜି ବୁଝୁଛି, ଛାତ ଘର ପାଇଗଲା ପରେ ଆଜବେଷ୍ଟ ଘରେ ରହୁଥିବା ଲୋକମାନଙ୍କୁ ଏ ମଣିଷଟା ପର କରିଦିଏ। ଖାଲି ପର କରିଦିଏନି ତ ମାରି ବି ଦିଅନ୍ତି। ମୋର ଭୁଲ ହେଇଯାଇଥିଲା ଭାଇ, ମୋର ଭୁଲ ହେଇଯାଇଛି। ମୋତେ ବିଶ୍ୱାସ କର, ଏତେ ସବୁ ଯାହା ସବୁ ଘଟଣା ଘଟିଗଲା ଏଟା ସବୁ ମୋ ନିଜ ଇଚ୍ଛାରେ ହେଇଗଲା। ତୁ ମନ ଦୁଃଖ କର ନା ବାବା, ତୁ ମନ ଦୁଃଖ କର ନା। ତୁ ଦୁଃଖ କଲେ ନା ତୋ ଦୁଃଖଟା ମୋ ଆଡ଼କୁ ଲଗେ ଗୁଣା ପାଲଟରେ ମାରିବ। ହ୍ୟାଲୋ, ମୁଁ ମନ ଦୁଃଖ କରିବି କାହିଁକି? ହ୍ୟାଲୋ, ମୁଁ ତ ଜାଣିଛି ନିଜ ଲୋକ ବାଲେ ହିଁ ବେଶୀ ଦୁଃଖ ଦିଅନ୍ତି। ଆଉ ତା ଛଡ଼ା ତୁ ବଡ଼ ଘର ପୁଅକୁ ବାହା ହେଇଗଲୁ, ବଡ଼ ଘରର ବୋହୂ ହେଇଗଲୁ। ଏଇ କଥାଟା ଭାବି ଖୁସି ହବାଟା ମୋର ଭୁଲ ହେଇଯାଇଛି ଲୋ ଖୁସି। ମୁଁ ଜାଣିନଥିଲି ମୋ ଭାଗ୍ୟ ବ୍ଲାକବୋର୍ଡରେ ଦୁଃଖଟା ଏମିତି କାଳିରେ ତା ନାଁଟା ଲେଖି ଦେଇ ଯାଇଛି ଯେ ଡଷ୍ଟରରେ ପୋଛିଏ ବସିଲା ଦୁଃଖ ଲିଭି ବୋଲି। ଭୁଲ ହେଇଯାଇছিল ଭାଇ, ମୁଁ ବହୁତ ବଡ଼ ଭୁଲ କରିଦେଲି। ଏ ଖୁସି ମଣି ଚଷିଲି ଭାଇ ଭୁଲ କରିଦେଲା। ସେ ଭାବିଥିଲା କଣ, ତାକୁ ମିଳିଲା କଣ? ଆରେ ଦୁଃଖଟା ବି ବଡ଼ ଜୋ। ଦୁଆର ମୁହଁରେ ତାଲା ପକେଇ ଶାନ୍ତିରେ ଟିକେ ନିଶ୍ୱାସ ମାରିଲା ବେଳକୁ ଘର ଭିତରେ ବାହାରିଲା ବେଳକୁ କୋଉଠି ଆସି ପାଖରେ ବସି ଯାଉଛି ମୁଁ ଜାଣିପାରୁନି। ଭାଇ ଏ ଭାଇ ମୁଁ ଯାହା ସବୁ କହିଲି, ଭାଉଜ ତ ଜୀବନ ସାରା ମୋ ମୁହଁକୁ ଚାଲିବନି। ହେଲେ ତୁ କଣ ମୋତେ ଚାଲିବନି? ମୋତେ କଣ ଭୁଲିଛୁ? ହ୍ୟାଲୋ, ଭୁଲି ତ ପାରିବିନି। ଭୁଲି ଯାଇଛି ବୋଲି ନିଜ ପାଖରେ ଅଭିନୟ କରିବି। ଆଉ ତୋ କଥା ନା, ତୋ କଥା ମୋର ଭାରି ମନେ ପଡ଼ିବ ଲୋ ଖୁସି। ଆଉ କାଲି ଯଦି କିଏ ମତେ ପଚାରେ ମୋ ଖୁସିଟା କେମିତି ଅଛି ବୋଲି, ମୁଁ କହିବି କୋଉ ଖୁସି? ଆରେ ମୁଁ ତ କୋଉ ଖୁସିକୁ ଚିହ୍ନେ ନା କି ଜାଣେ ନା। ତୁ ଭାଇ ନା ଶତ୍ରୁ? ହ୍ୟାଲୋ, ତୁ ଭଉଣୀ ନା ଡାହାଳି? ତାମାନେ ତୁ ମୋତେ ଚିହ୍ନିନୁ? ହ୍ୟାଲୋ, ମୋଲା ମଣିଷଟା କଣ ଚିହ୍ନି ପାରେ? ତାମାନେ ତୋ ଖୁସିକୁ ହ୍ୟାଲୋ, ତୁ ମାରି ଦେଇଛୁ। আরে চুলা হতে আজিকু এই ভাইটা তো ভাই সাত পর হইগলা। আরে তু বড় ঘর বউ হইগলু। ଆଉ ଏ ଅଟୋବାଲା ଭାଇଟା ତୋ ଭାଇ ସାତ ପର ହେଇଗଲା, ସାତ ପର। ଭାଇ ତୁ କଣ ସତରେ ମୋ ସହିତ କଟି ପକେଇ ଦେଲୁ? ଖାଲି କୋଟି ନୁହେଁ ଲୋ, କୋଟି କୋଟି ଡବଲ କୋଟି।